ରଖିବା ମୁଁ ସବୁବେଳେ ମୁଁ କ୍ରୋଧରେ ରହୁଛି। ମୁଁ ସେଠିକି ଆସିକି ଆଉ ଥରେ ମଧ୍ୟ ମଝିରେ ଚେଷ୍ଟା କରିଥିଲି। ତାପରେ ମୁଁ ଭାବିଲି ଆଜି ଦିନଟା କାହିଁ ଠିକ୍ ଭାବିଲି, ହଠାତ୍ ମୁଁ କହିଲି ନା ଆଜି ମୁଁ ଯିବି। ଆଶୀର୍ବାଦ କର। ବାର୍ଦ୍ଧକ୍ୟ ଶରୀରେ ହୋଇଲେ ପ୍ରବେଶ, ଶରୀର ହୁଏ ଅବଶ, ଦୁର୍ବଳ ହୋଇ ମନ ସଙ୍ଗେ ଦେହ, ମନେ ନିଜକୁ ନିରାଶ। ଜୀବନ ଜଞ୍ଜାଳେ ବିତିଥିଲା ଦିନ, ସଂଗ୍ରାମେ ଯାଇଛି ସରି, ମନ ବଳ ଆଜି ହୋଇଛି ଦୁର୍ବଳ, ଅତୀତ ଯାଇଛି ମରି। ଯାହା ଭାଗ୍ୟ ଯାହା ଲେଖିଅଛି ବିହି, ତାହା କି ହୋଇବ ଆନ, ଭୋଗ ବିଳାସରେ କଟିଥିଲା ଦିନ, ବୃଦ୍ଧ କାଳେ ହିନି ମାନ। ଅଲୋଡ଼ା ଜୀବନରେ କାଟିଥାନ୍ତି ଦିନ, ବୃଦ୍ଧା ପରିବାରେ, ଦିନ ଥିଲା ଦିନେ ପରିଚୟ ଆମ ଥିଲା ତାଙ୍କରି ନାମରେ। ପରିବାରେ କେବେ ବରିଷ୍ଠ ଭାବରେ ଯଦି କରିଥାନ୍ତି ମତ ବ୍ୟକ୍ତ, ସ୍ୱାର୍ଥନ୍ଧ କୁପୁତ୍ର କହିଥାଏ ତାଙ୍କୁ ତୁମ ମସ୍ତିଷ୍କ ବିକୃତ। ଆଜିକାଲି ପିଲାମାନେ ଏମିତି କହୁଛନ୍ତି, ତମେ ପାଗଳାଟା, ତମେ କ'ଣ କଥା କହିବ, ପାଟି ବନ୍ଦ କର, କହୁନାହାନ୍ତି କି? ଆମେ ଯଦି ଆପଣମାନେ କିଛି କହିଥିବେ ପରିବାରରେ ଗୁରୁଜନ ହିସାବରେ କେଉଁଠି ଉପଦେଶ ଦେଇଥିବେ, ଭଲ କଥା କହିଥିବେ, ସେ ସାଙ୍ଗେ ସାଙ୍ଗେ ଦେ ପାଗଳାଟା ପାଟି ବନ୍ଦ କର, ତମେ ଗୋଟେ କ'ଣ କଥା କହିବ? ବରିଷ୍ଠଙ୍କୁ ସଦା ଦେବା ସମ୍ମାନ, ମଣିମା ଠାକୁର ସମ, ଜଳା ନିବାସକୁ ଯିବାକୁ ନ ଦେବା, ନିଶ୍ଚୟ ହୋଇବ ଧର୍ମ, ଆମ ନିଶ୍ଚୟ ହୋଇବ ଧର୍ମ। ସେ ଆମ ଶୁଭେଚ୍ଛୁ ଶ୍ରେଷ୍ଠ ଶୁଭାକାଂକ୍ଷୀ, ସଂସାରରେ ଆଉ କେ ନାହିଁ। ଏଇ ବାପା ମା ହିଁ ସଂସାରରେ କେବଳ ଆମର ଏକମାତ୍ର ଶୁଭାକାଂକ୍ଷୀ। ତାଙ୍କ ଆଶୀର୍ବାଦ ଲୋଡ଼ା ଏକା ସିନା ଆମରି ମଙ୍ଗଳ ପାଇଁ। ବୃଦ୍ଧାବସ୍ଥାକାରେ ନ ହେଉ ଦୁଃଖାର୍ତ, ଜପ ସଦା ନାମ ହରି, ହରି ନାମ ଏକା ସଂସାରରେ ସାର, ସୁଖେ ଦିନ ଯାଉ ସରି, ସୁଖେ ଦିନ ଯାଉ ସରି। ସମସ୍ତେ ପ୍ରଣାମ କରୁଛି।